ओम नमो भगवते वासुदेवाय नमो। ମୁଁ ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲ କିଛି ଠିକ୍ କଥାକୁ ସ୍ୱାଗତ ଜଣାଉଛି। କଥାରେ ସଂଯମତା ରହିବା ଦରକାର। କଥା ଭୁଲ ହୋଇଗଲେ ଆମେ ତାକୁ ଯେତେ ସଜାଡ଼ିଲେ ମଧ୍ୟ ସେ ଆମ ପ୍ରକୃତିକୁ କଳଙ୍କିତ କରିଦିଏ। କଥା କହି ଦେବ ଯଦି ସଜାଡ଼ି, ସମ୍ମାନ ଦେବେ ସବୁ ଅଜାଡ଼ି। ଅଯଥା କଥାରେ ପୁରାଅ ନାହିଁ ମୁଣ୍ଡ, ସମୟ ଭୁଲ ହେଲେ ଭାଙ୍ଗି ଦେବ ସେ ତୁମ ତୁଣ୍ଡ। ଖଳ ପ୍ରକୃତିର ଲୋକଙ୍କ ସହିତ ମିଶି ରହିଲେ କେବେ ବି ତୁମେ ଖୁସିରେ ରହିପାରିବ ନାହିଁ। ସେମାନଙ୍କ କଥାରେ ହଁ ମାରିଦେଇ ଦୂରେଇ ଯିବାଟା ହିଁ ଶ୍ରେୟସ୍କର। ଗର୍ବ କରୁଥିବା ଲୋକଙ୍କର କଥା ଶୁଣି ତାକୁ ଉପଦେଶ ନ ଦେଇ ପ୍ରୋତ୍ସାହନ କରିବା ଦରକାର। ଘର ଓ ବର କରିବା ସମୟରେ ଅଭିଜ୍ଞ ଲୋକଙ୍କ ପରାମର୍ଶ ନେବା ଦରକାର।